Hello friends, once again welcome back to my channel. I hope you all are doing well. ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିବାକୁ ଯାଉଛି, ତାର ନାଁ ହେଉଛି ଏଗ୍ ମସାଲା ପିକଲ୍। ତ ରେସିପିଟାକୁ ଜାଣିବା ପାଇଁ ମୋର ଭିଡ଼ିଓଟାକୁ ପୁରା ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ, ଏ ରେସିପିଟା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୁଁ ଏଇଠି ଅଣ୍ଡାକୁ ବଏଲ୍ ହେବା ପାଇଁ ଏଇଠି ଛାଡ଼ି ଦେଇଛି। ତ ଏଠି ଆଉ ଗୋଟେ ପଟେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ନେଇ ନେବା ଓ ସେଇଥିରେ ଅଏଲ୍ ଆଡ଼୍ କରିବା। ଅଏଲ୍ ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ନେଇଛି। ଏଇଠି ଅନିଅନ୍ ଆଡ଼୍ କରିଦେବା ଆଉ ଏଇଟାକୁ ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଏଇଟାକୁ କେତେ ସମୟ ଫ୍ରାଏ କଲା ପରେ ଏଇଟା ପୁରା ଯେତେବେଳେ ରେଡ଼୍ କଲର୍ ଆସିଯିବ, ସେତେବେଳେ ଆମେ ସେଥିରେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ପକାଇବା ଆରମ୍ଭ କରିବା। ଏବେ ଏଥିରେ ମୁଁ ଗୋଟେ ଅଦା ଆଉ ଗୋଟେ ପିଆଜ ଆଉ ଦୁଇଟା ରସୁଣର ପେଷ୍ଟ କରି ନେଇଛି। ସେଇଟାକୁ ଏବେ ଆମେ ୟା ଭିତରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ପୁରା କଷିଦେବା। ଏଇଟାକୁ ଗୋଟେ ମିନିଟ୍ ପାଇଁ ଫ୍ଲେମ୍ଟା ଆମର ଲୋ କରିକି ଏଇଟାକୁ କଷିବା ଆଉ ତାପରେ ଫ୍ଲେମ୍ ହାଇ କରିଦେବା। ଏବେ ଏଇଟା ଦେଖିପାରୁଥିବେ, ପୁରା ପ୍ରିପେୟାର ହେଇଗଲାଣି। ତ ଏଥିରେ ମୁଁ ଏବେ ମସଲା ଆଡ଼୍ କରିଦେଉଛି। ଏଥିରେ ମୁଁ ଗୋଟେ ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ ଗୋଟେ ଟି ସ୍ପୁନ୍ ଏଗ୍ କରି ପାଉଡ଼ର ଆଉ ଏଇଠି ଗୋଟେ ଟି ସ୍ପୁନ୍ ଟର୍ମରିକ୍ ପାଉଡ଼ର ଆଡ଼୍ କରୁଛି। ଏଇ ସବୁ ପାଉଡ଼ର ପକାଇ ଦେଲା ପରେ ମୁଁ ଏଇଠି ଏଟାକୁ ମିକ୍ସ କରିଦେଲି ଭଲ ଭାବରେ। ରାଗ ପାଇଁ ଆପଣମାନେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିପାରିବେ। ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ସେଇଟାକୁ ଛାଡ଼ିଦେବା। ଏବେ ଆପଣ ଦେଖୁଥିବେ, ଏଇଟା କମ୍ପ୍ଲିଟଲି କଷି ହେଇଗଲାଣି। ତ ସେଇଥିରେ ଏବେ ଗରମ ମସଲା 1 ଟି ସ୍ପୁନ୍ ଆଡ଼୍ କରିଦେବି, ଦେନ୍ ଜିରା ପାଉଡ଼ର 1 ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର 1 ଟି ସ୍ପୁନ୍। ଏଇସବୁ ପାଉଡ଼ର ଗୋଟେ ଗୋଟେ ସ୍ମଲ୍ ଟି ସ୍ପୁନ୍ ଆପଣ ନେବେ। ତାପରେ ସେଇଟାକୁ ଭଲ ଭାବରେ ଏବେ ମିକ୍ସ କରିଦେଲି। ଏବେ ଏଇଟାକୁ କଷି ହେବା ପାଇଁ ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଆଉ ଗୋଟେ ପ୍ୟାନ୍ରେ 2 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିକି ସେଥିରେ ଅଣ୍ଡାର ଖୋଳପାଟା ଛଡ଼େଇ ଦେଇକି ଆମେ ତାକୁ ଫ୍ରାଏ କରିଦେବା। ଏ ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାର କମ୍ପ୍ଲିଟ୍ ରେସିପିଟା ମୁଁ ଡିସ୍କ୍ରିପ୍ସନରେ ପୁଣି ଥରେ ଦେଇଦେବି, ଆପଣ ସେଇଠୁ ଚେକ୍ ଆଉଟ୍ କରିନେବେ। ଏବେ ଅଣ୍ଡାଟା ପୁରା ଫ୍ରାଏ ହେଇଗଲା। ତ ମୁଁ କ'ଣ କଲି ନା, ସେଇଥିରେ ହିଁ ଯେଉଁ ପୂର୍ବରୁ ମସଲାଟା ପ୍ରିପେୟାର କରିକି ରଖିଥିଲି, ସେଇଟା ଆଡ଼୍ କରିଦେଲି ଆଉ ଗୋଟେ ସ୍ମଲ୍ କପ୍ ପାଣି ଦେଲି ଆଉ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କଲି। ତାପରେ ମୁଁ ସେଇଥିରେ କିଛି ଛୋଟ ଛୋଟ କାଟିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କଲି ଲାଷ୍ଟରେ। ଅଣ୍ଡାଟାକୁ ଆପଣମାନେ ଫ୍ରାଏ କରିବା ଆଗରୁ ସେଥିରେ ଛୋଟ ଛୋଟ କଟ୍ ଦେଇ ଦେଇଥିବେ, ଯାହାଫଳରେ କ'ଣ ହେବ ନା, ଯେଉଁ ଆମେ ଲାଷ୍ଟରେ ଲୁଣଟା ଆଡ଼୍ କଲେ, ସେଇଟା ତା ଭିତରକୁ ଯିବ। ଏବେ ଏଥିରେ ଅଣ୍ଡାଟାକୁ ଆପଣମାନେ 2-3 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏଇଟା ପୁରା କମ୍ପ୍ଲିଟଲି ପ୍ରିପେୟାର ହେଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ଆଉ ରେସିପିଜ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଏଇଟା ପୁରା କମ୍ପ୍ଲିଟଲି ପ୍ରିପେୟାର। ତ ଆମେ ଏଇଟାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ତ ଦେଖିପାରୁଥିବେ ୟାର ଫାଇନାଲ୍ ଲୁକ୍। ଆପଣ ଏଇଟାକୁ ଧନିଆ ପତ୍ରରେ ଗାର୍ନିଶ୍ କରିକି ପ୍ଲେଟିଂ କରିଦେବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା।